ଜୟ ଜଗନ୍ନାଥ। ମୂର୍ତ୍ତିମନ୍ତ କରି ମୃଦୁ ଗୀତ ବିଚାରଇ, ଏଣୁ କରିଥିବ ଅଳଙ୍କାର ଯୁକ୍ତ ହୋଇ ଯେ, ପଦ ସରଳ ଧ୍ୱନିରେ ମାନସ ମୋହିବ, ଅର୍ଥୀ ଜନ ପ୍ରକରକୁ ଆନନ୍ଦ କରିବ ହେ। ଆଜ୍ଞା ହଁ, ଆଜି ମୁଁ କହିବାକୁ ଯାଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କଥା, ଯେ ଥିଲେ ଘୁମୁସର ରାଜବଂଶର କବି, ଧନଞ୍ଜୟ ଭଞ୍ଜଙ୍କର ପୌତ୍ର ଓ ନୀଳକଣ୍ଠ ଭଞ୍ଜଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ। ନୟାଗଡ଼ ଥିଲା ତାଙ୍କ ସାହିତ୍ୟ ସାଧନାର କ୍ଷେତ୍ର। ନୟାଗଡ଼ ରାଜାଙ୍କ ଜାମାତା ଥିଲେ ଉପେନ୍ଦ୍ର। ସେ ଥିଲେ ନୟାଗଡ଼ ରାଜ ଦରବାରର ଶ୍ରେଷ୍ଠ କବି, ଶ୍ରେଷ୍ଠ ରୀତି, ରସ, ଶବ୍ଦ, ଅର୍ଥ ଏବଂ ଆଳଙ୍କାରିକ କବି ମଧ୍ୟ। ରୀତି ଯୁଗକୁ ଭଞ୍ଜ ଯୁଗ ନାମରେ ନାମିତ କରାଯାଏ। ଏହି ଯୁଗର ସାହିତ୍ୟ ଥିଲା ଦରବାରୀ ସାହିତ୍ୟ ଓ ଶୃଙ୍ଗାରିକତାରେ ପୂର୍ଣ୍ଣ। ଏହି ସମୟର ସାହିତ୍ୟରେ ଶୃଙ୍ଗାର ରସର ଆଧିକ୍ୟ ଦେଖାଯାଏ। ଉପେନ୍ଦ୍ର ପୁରୀର ଭୋଇ ବଂଶର ରାଜା ଦିବ୍ୟସିଂହ ଦେବ ଗଜପତିଙ୍କର ସମସାମୟିକ ଥିଲେ ବୋଲି ତାଙ୍କ କାବ୍ୟ ରସଲେଖାରୁ ଜଣାଯାଏ। ସପ୍ତଦଶ ଶତାବ୍ଦୀର ଏହି କବିଙ୍କ ଜନ୍ମକାଳ ସମ୍ବନ୍ଧରେ ଅନେକ ଦ୍ୱିମତ ରହିଛି। ପିତା ନୀଳକଣ୍ଠ ନିଜର ଆତ୍ମୀୟମାନଙ୍କ ଚକ୍ରାନ୍ତର ଶିକାର ହୋଇ ଘୁମୁସରରୁ ନିର୍ବାସିତ ହୋଇ ନୟାଗଡ଼ ରାଜାଙ୍କ ଆଶ୍ରୟ ନେଇଥିଲେ। ଉପେନ୍ଦ୍ର ରାଜ ପରିବାରର ଏହି ଅଶାନ୍ତ ବାତାବରଣରୁ ଦୂରେଇ ଯାଇ ବାଣୀ ଆରାଧନା ପାଇଁ ବୁଗୁଡ଼ା ସିଦ୍ଧ ଗୁମ୍ଫାରେ କିଛି କାଳ ଅବସ୍ଥାନ କରିଥିଲେ। ପରେ ଓଡ଼ଗାଁର ରଘୁନାଥଙ୍କ ପୀଠରେ ରାମତାରକ ମନ୍ତ୍ର ଜପ କରି କବିତ୍ୱ ପ୍ରାପ୍ତ କରିଥିଲେ। ସେ ତାଙ୍କର ଲାବଣ୍ୟବତୀ କାବ୍ୟରେ କହିଛନ୍ତି, ରାମ ତାରକ ମନ୍ତ୍ର ପରସାଦେ ମୋହର କବିପଣ ଉଦେ। ନୟାଗଡ଼ର ରାଜା ପୁରୁଷୋତ୍ତମ ମାନ୍ଧାତା ଉପେନ୍ଦ୍ରଙ୍କ କବି ପ୍ରତିଭା ଓ ସାହିତ୍ୟ ସାଧନାରେ ମୁଗ୍ଧ ହୋଇ ତାଙ୍କୁ ବୀରବର ଉପାଧି ପ୍ରଦାନ କରିଥିଲେ। ସେତେବେଳେ ସେ ନୟାଗଡ଼ର ମାଳିସାହି ମୃତ୍ୟୁଞ୍ଜୟପୁର ଶାସନରେ ବସବାସ କରୁଥିଲେ। ଉପେନ୍ଦ୍ର ଭଞ୍ଜ ବହୁବାର ପୁରୀ ଶ୍ରୀକ୍ଷେତ୍ରକୁ ଜଗନ୍ନାଥଙ୍କ ଦର୍ଶନ ଲାଗି ଯାଇଥିଲେ। ଏହି ସମୟରେ ତାଙ୍କ କବିତ୍ୱ ଓ କାବ୍ୟାବଳୀର ପ୍ରଚାର ପ୍ରସାର ଘଟିଥିଲା। ଏହି ସମୟରେ ଖୋର୍ଦ୍ଧା ରାଜାଙ୍କଠାରୁ ସେ ମଙ୍ଗରାଜ ଉପାଧି ମଧ୍ୟ ପ୍ରାପ୍ତ କରିଥିଲେ। ନିଜର ସାଧନା ଓ ଦକ୍ଷତା ବଳରେ ପୁରୀ ରାଜାଙ୍କଠାରୁ ଶାଢ଼ୀ ପ୍ରାପ୍ତ କରିଥିଲେ। ତାଙ୍କର ଗୋଟିଏ ଗୋଟିଏ କାବ୍ୟରେ ସେ ଶତାଧିକ ଅଳଙ୍କାର ବ୍ୟବହାର କରିଛନ୍ତି। ଗୋଟିଏ ଗୋଟିଏ ପଦର ଗୋଟିଏ ଅକ୍ଷର କାଟିଦେଲେ ତାହା ଆଉ ଗୋଟିଏ ଅର୍ଥ ପ୍ରକାଶ କରିଥାଏ। ତାଙ୍କର କାବ୍ୟ କବିତା ଶବ୍ଦର ବିରାଟ ମନ୍ଦିର, ଶବ୍ଦର ସାଗରକୁ ପାର କରିଥିବା ଏହି କବି କହିଛନ୍ତି, କହେ ଉପ ଇନ୍ଦ୍ରଭଞ୍ଜ ମୁଁ ଲଭିଞ୍ଚି ଶବଦ ସାଗର ପାର। ସେ ଆଧ୍ୟାତ୍ମିକ, ପ୍ରେମ ବର୍ଣ୍ଣନାମୂଳକ, ସଂସ୍କୃତ ପାଣ୍ଡିତ୍ୟପୂର୍ଣ୍ଣ କାବ୍ୟମାନ ରଚନା କରିଛନ୍ତି। ତାଙ୍କର ଗୋଟିଏ ଶ୍ରେଷ୍ଠ କାବ୍ୟ କୋଟି ବ୍ରହ୍ମାଣ୍ଡ